ସବୁବେଳେ ରୁଟି ପରଟା ଖାଇ ଖାଇ ବିରକ୍ତି ଲାଗେ। ଏଠି କ'ଣ କରିବେ, ମୁଗ ଡାଲିକୁ ରାତିରୁ ବତୁରେଇକି ସେଟାକୁ ବାଟି ନେବେ। ସେଥିରେ ଅଟା ଗୋଟେ କଟୋରୀ ପକାଇ ନେବେ। ଉପରୁ ଧନିଆ ପତ୍ର ଛୋଟ ଛୋଟ କାଟିକି ଧନିଆ ପତ୍ର ପକାଇ ନେବେ। ଏଠି ଗୋଟା ଜିରା ଆଉ ଧନିଆ ଆଉ ଶୁଖିଲା ଲଙ୍କାକୁ ଟିକେ ହାଲକା ଭାଜି ନେବେ। ଭାଜି ନେଇକି ତାକୁ ଟିକେ ଦରଦରା ଗୁଣ୍ଡ କରିଦେବେ ଆଉ ଗୋଟା ଜିରା ସହିତ ପକାଇ ନେବେ। ତା ସହିତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇକି ଭଲ ଭାବରେ ଗୋଳେଇ ଦେବେ। ପାରିବେ ଯଦି ଏଠି ରାଶି ବି ପକାଇ ପାରିବେ ଆଉ ଚିଲି ଫ୍ଲେକ୍ସ ବି ପକାଇ ପାରିବେ। ଅଟାକୁ ଏମିତି ଚକଟିବେ ଯେମିତି ପାଣି ଦରକାର ପଡ଼ିବନି, କାରଣ ମୁଗରେ ବହୁତ ପାଣି ଅଛି ଯେଉଁଟା ବଟା ହେଇଛି ପତଳା। ଆଉ ଉପରୁ ଗୋଟେ ଚାମଚ ତେଲ ଦେଇକି ଭଲ ଭାବରେ ଟିକେ 15 ମିନିଟ୍ ଚକଟି ଦେବେ ଯେମିତି ସ୍ମୁଥ୍ ହେଇଯିବ। ତାକୁ ଢାଙ୍କିକି ମିନିମମ୍ 20 ମିନିଟ୍ ଛାଡ଼ିଦେବେ। ଯେତେବେଳେ ଅଟାଟା ସଫ୍ଟ ହେଇଯିବ ତାପରେ ଗୁଳା କରିକି ତାକୁ ପୁରା ରୁଟି ସେପ୍ରେ ବେଲି ନେବେ। ଏଇଟା ଥରେ କରନ୍ତୁ, ସିଓର ପସନ୍ଦ ଆସିବ ଆଉ ଦେହ ପାଇଁ ବି ବହୁତ ଭଲ। ସବୁବେଳେ ସେ ଗୋଟେ ପ୍ରକାର ରୁଟି ପରଟା ଖାଇ ଖାଇ ବିରକ୍ତ ଲାଗେ। ସବୁ ପ୍ରକାର ଚେଞ୍ଜ କରିକି ଖାଇବା କଥା, କାରଣ ଦେହ ପାଇଁ ସବୁ ଭିଟାମିନ୍ ହିଁ ଦରକାର ପଡ଼େ। ପୁରା ରୁଟି ସେପ୍ରେ ବେଲି ନେଇକି ଆଉ ଗରମ ତାୱାରେ ପକାଇଦେବେ। ପକାଇ ଦେଲା ପରେ ତାପରେ ଓଲଟେଇ ଦେବେ ଆଉ ଉପରୁ ଘିଅ ବି ଦେଇପାରିବେ, ତେଲ ବି ଦେଇପାରିବେ। ଏଇ ପରଟା ଦହି କିମ୍ବା ଚଟଣି ଯେଉଁଥିରେ ଖାଇଲେ ବି ଭଲ ଲାଗିବ। କୌଣସି ତରକାରୀ ଥିଲେ ବି ସେଥିରେ ବି ଖାଆନ୍ତୁ। ସବୁ ପନିପରିବା ଖାଇବା ଦରକାର। ମୁଗରେ ପ୍ରଚୁର ମାତ୍ରାରେ ହାଇ ପ୍ରୋଟିନ୍ ଅଛି ଆଉ ସବୁବେଳେ କରିକି ବି ଖାଇପାରିବେ, କିଛି ଖରାପ ନୁହେଁ। ପରଟା କରନ୍ତୁ କିମ୍ବା ଚିଲ୍ଲା କରନ୍ତୁ କିମ୍ବା ରୁଟି ବି କରନ୍ତୁ, ସେକି ପାରିବେ ରୁଟି। ଏଥିରେ ଚାଉଳ ଗୁଣ୍ଡ ବି ଦେଇପାରିବେ, ଅଟା ବି ଦେଇପାରିବେ, ମଇଦା ବି ଦେଇପାରିବେ। ମଇଦା ତ ଜମା ଭଲ ନୁହେଁ, କିନ୍ତୁ ଅଟାରେ ସବୁଠାରୁ ବେଷ୍ଟ। ଥରେ ବନେଇକି ଦେଖନ୍ତୁ, ସିଓର ପସନ୍ଦ ଆସିବ ଆଉ ଭଲ ବି ଲାଗିବ। ଆଉ ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଜମା ଭୁଲନ୍ତୁନି। ଆଉ ଯଦି ପାରୁଛନ୍ତି କମେଣ୍ଟସ୍ ବି